ଆମ ଗାଁରେ 200 ରୁ 250 ଲୋକ ବେତ କାମ ଇଏ କରନ୍ତି। ଆପଣଙ୍କର ଏଇଠି ଯେଉଁ କାମ କରୁଛନ୍ତି ପାଖାପାଖି କେତେ ଜଣ ମାନେ କାମ କରୁଛନ୍ତି? ମୋ ପାଖରେ 12 ରୁ 13 ଜଣ କାମ କରୁଛନ୍ତି। ଆଗ ଅପେକ୍ଷା ଏବେ ଯେଉଁ କୋଭିଡ୍ର ଯେଉଁ ପାଣ୍ଡାମିକ ସମୟରେ କିଛି ପ୍ରଭାବ ପଡ଼ିଛି ବେପାରରେ? ପ୍ରଭାବ ତ ବହୁତ ପଡ଼ିଛି, କାରଣ ସେତେବେଳେ ଆମକୁ ବେପାରଟା ଜୋରରେ ଥିଲା, କଷ୍ଟମର ବାହାରୁ ଯେଉଁ ଆସୁଥିଲେ ଏକ୍ଜିବିସନ ମାନେ ଭଗବତୀ ବୁଲିବା ପାଇଁ ହଉ କି ବାହାର କଷ୍ଟମର ଆସୁଥିଲେ ନେଉଥିଲେ ସାମାନ, ଏ ତ ସେଗୁଡ଼ା କେହି ଆସୁନାହାନ୍ତି, ସେମାନେ କେହି ଆସୁନାହାନ୍ତି। ଆଉ ଆମର ମୁଖ୍ୟତଃ ବେପାର ହେଉଛି କ'ଣ, ଆମେ ନେଇକି ଏକ୍ଜିବିସନରେ ବେପାର କରୁ, ଯେଉଁ ବଡ଼ ବଡ଼ ମେଳା ପଡ଼େ ଚାରିଆଡ଼େ ସେ ମେଳା ନେଇକି ବେପାର କରୁ। 2 ବର୍ଷ ହେଲା ତ ମେଳା ବି ଟୋଟାଲ ବନ୍ଦ ହୋଇଗଲା, ଏମିତିରେ କରିକିରି କିଛି ଜିନିଷ ଷ୍ଟକ୍ ରଖାହେଉଛି ଆଉ ଘର ଚଳିବା ପାଇଁ ଯାହା କାମ କରାହେଉଛି, କାମ ସେମିତି ଜୋରରେ କରାଯାଉନି। ସବୁ ଯାକ ବାଣପୁରରୁ ଯାଏ, ବାଣପୁରରୁ ଯାଏ, ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା ଯୁଆଡ଼େ ବି ବେତ କାମ ଦେଖିବେ କେବଳ ବାଣପୁରରୁ ଯାଏ, ଆଉ ଅନ୍ୟ କେଉଁଠି ତିଆରି ହୁଏନି। ଆଉ ସବୁଠି ଶୋରୁମ୍ ଅଛି ଯିଏକି ବାଣପୁର ବାଲା ହିଁ ସପ୍ଲାଏ କରନ୍ତି, ସେ ଶୋରୁମ୍ ମାନଙ୍କୁ ସବୁ ଯାକ କାମ କିନ୍ତୁ ବାଣପୁରରୁ ତିଆରି ହୁଏ। ଆପଣ ଯଦି କରୋନା ସମୟରେ ଯଦି କହିବେ ପ୍ରଭାବ ପଡ଼ିଛି କେମିତି ପଡ଼ିଛି, ହୁଏତ ଯେଉଁମାନେ କିଣୁଥିଲେ କିଣିବା ଟିକେ କମିଯାଇଛି, କିଣିବାକୁ କେହି ଆସୁନାହାନ୍ତି, କେହି ବି ଆସୁନାହାନ୍ତି, ଲୋକମାନଙ୍କ ଆର୍ଥିକ ସ୍ଥିତି ବି ଖରାପ ହେଉଛି, ସେଥିପାଇଁ ଆର୍ଥିକ ସ୍ଥିତି ତ ଏକରେ ବହୁତ ଖରାପ, ଲୋକ ତ କେହି ବାହାରକୁ ତ ଆସିପାରୁନାହାନ୍ତି ନା, ଲୋକଙ୍କ ପାଖରେ ପଇସା ନାହିଁ, ବୁଲିବାକୁ ଆସିଲେ ତ ହେବ, ଲକଡାଉନ ସଟଡାଉନ ଯୋଗୁଁ କେହି ବି ଆସିପାରୁନାହାନ୍ତି, ମରୁଛୁ, କରିବାର କେବଳ ବାଧ୍ୟ ହେଉଛୁ। ଯେଉଁମାନେ ଆସୁଛନ୍ତି ସେମାନେ ଭାରି ଗରିବ, ଆମେ ବି ଗରିବ, କିନ୍ତୁ ସେମାନଙ୍କ ଖର୍ଚ୍ଚ ବାର୍ଚ୍ଚ ତୁଲାଇବା ପାଇଁ ଖାଇବା ପାଇଁ ସବୁ ତ କିଛି ପଇସା ଦରକାର, ସେଥିପାଇଁ ହିଁ କାମ କରାଯାଉଛି, ନଚେତ କାମ କରିବାର ଉଦ୍ଦେଶ୍ୟ ନାହିଁ, ସଜାଗ ରହିକିରି କାମ କରୁଛୁ। ବେତ ତ ବହୁତ ପ୍ରକାର ବେତ ଆସୁଛି ଆମ ପାଖରେ, ବର୍ତ୍ତମାନ 8 ରୁ 10 ଭେରାଇଟିର ବେତ ଆମେ ଆଣିକି କାମ କରୁଛୁ, ଆଉ ବହୁତ ଭେରାଇଟିର ଅଛି ଯାହାର ଦାମ ଅନୁସାରେ ଆମେ ଆଣିପାରୁନୁ, ଆମ ମାର୍କେଟ ଅନୁସାରେ ଆମେ ଆଣିପାରୁଛୁ ବହୁତ ଦାମ। ବେତ ଚାଷ ତ ଆସାମରୁ ହୁଏ, ଆସାମ ସେପଟେ ଆଣ୍ଡାମାନରୁ ବି ବେତ ଆସେ, ସିଙ୍ଗାପୁରରୁ ବି ବେତ ଆସେ, ଆମେ କଲିକତା ତାର ଡିପୋ ଅଛି କଲିକତାରୁ ଆଣୁଛୁ। ଲୋକମାନଙ୍କ ଡିମାଣ୍ଡ ସବୁଠୁ କେଉଁ ବେତ, କେଉଁ ବେତରେ ସେମାନେ ଅଧିକ ସାମଗ୍ରୀ? ରାଇଡଙ୍ଗ ଜାତି ବୋଲି 2 ପ୍ରକାର ବେତ ଅଛି, ତାର ଡିମାଣ୍ଡ ବହୁତ ଅଧିକ, ସେଇଟା ଆସେ ସେ ଆସାମରୁ ହିଁ ଆସେ, ଆଉ ତାର ଦାମ ବହୁତ ଅଧିକ ଯୋଗୁଁ ତାକୁ ଆମର ଚାହିଦା କମି ମାନେ ଜିନିଷର ରେଟ୍ କମିଗଲାଣି, ଯାହାଫଳରେ ତାକୁ ଆଣିକି ଆମେ ଚଳାଇ ପାରୁନୁ, ଆମେ ଶସ୍ତା ବେତଟା ଆଣିକି ବର୍ତ୍ତମାନ ଆଡଜଷ୍ଟ କରୁଛୁ। ଆପଣ ପାଖରେ ଯେଉଁ ବେତ ଗୁଡ଼ାକ କାମ ହୋଇଛି ଏଇଟା କି ବେତ? ଏଇଟା ଗୋଟେ କହନ୍ତି ଜାତି ବେତ ବୋଲି, ଏହାର ଦାମଟା ବହୁତ ଅଧିକ, ଆଉ ଏଇଟା ଯେଉଁଟା ବର୍ତ୍ତମାନ ଲାଗିଛି ଏଇଟା ହେଉଛି ଗୋଟେ ହଡ଼ି ବେତ ବୋଲି କହନ୍ତି, ଆଉ ଜ୍ୟାଙ୍ଗ ରାଇଡ଼ କହନ୍ତି, ଏଇଟା ଟିକେ ଶସ୍ତା ବେତ, ଆମେ ବର୍ତ୍ତମାନ ଆକୁ ୟୁଜ୍ କରିବାକୁ ବାଧ୍ୟ ହେଉଛୁ ଯେହେତୁ ରେଟ୍ ନାହିଁ ମାର୍କେଟରେ। ଆଉ ଜାତି ବେତ ଯେଉଁଟା କହିଲି ସେ ଟିକେ ଦାମୀ, ବହୁତ ଦାମୀ, ବହୁତ ଦାମୀ, ବହୁତ କମିଯାଇଛି, କହିବାକୁ ଗଲେ 20% ବି ନାହିଁ ବେପାର, 80% କମିଯାଇଛି। ଆପଣ ଗାଁରେ ବହୁତ ଲୋକ ତ ବେତ କାମରେ ସବୁ ନିୟୋଜିତ ଅଛନ୍ତି, ଆଜ୍ଞା, ଆଗାମୀ ଦିନରେ କ'ଣ, ଆଗାମୀ ଭବିଷ୍ୟତରେ ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏଇ ଦିଗରେ ଆସିବା ପାଇଁ ନା? ନାହିଁ, ଆଗ୍ରହ ପ୍ରକାଶ ତ ଆଉ କାହାର ନାହିଁ, ଆମେ ପାଠଶାଠ ପଢ଼ିବା ପରେ ଆମେ ଆସିଯାଇଥିଲୁ, ଯାହାଫଳରେ ଆମେ ଏତିକି ଦୂର ଚଲାଇଛୁ କି 5 ଜଣ 10 ଜଣ ନେଇ କାମ କରୁଛୁ, ନୂଆ ଯେଉଁମାନେ ଆସୁଛନ୍ତି ସେମାନେ ବେତ କାମ କରିବାକୁ ଆଗ୍ରହୀ ନାହିଁ, ଏକରେ ତ ଚାହିଦା ନାହିଁ, 2 ରେଟ୍ ବି ମିଳୁନି, ତାପରେ ଯେଉଁ ମଜୁରୀ ବର୍ତ୍ତମାନ ଦିନକୁ ଗୋଟେ ଲୋକର ଘର ଚଳାଇବା ପାଇଁ 400-500 ଟଙ୍କା ମଜୁରୀ ଦରକାର, ମଜୁରୀ ଅନୁସାରେ ମେହନତ ଅଧିକ ହୋଇଯାଉଛି, ଆଉ ପଇସା ପ୍ରଫିଟ୍ ତ ନାହିଁ, ଆମକୁ ପ୍ରଫିଟ୍ ହେଲେ ଆମେ କାରିଗରକୁ ଦେବୁ, ଆମକୁ ତ ପ୍ରଫିଟ୍ ନାହିଁ କାରିଗର କୁଆଡ଼େ ଦେଇପାରୁ, ତେଣୁ ଆଉ କିଏ ଶିଖିବା ପାଇଁ ଆଗ୍ରହୀ ନାହିଁ, ଧୀରେ ଧୀରେ କମୁଛି, ଆମେ ଶୁଣିଛୁ 600-700-800 କାରିଗର ବାଣପୁର ଭିତରେ ଥିଲେ, ବର୍ତ୍ତମାନ ଆସି ଆସି 150-200 ଖଣ୍ଡେ କାରିଗର ଆସିଗଲେଣି, ଧୀରେ ଧୀରେ କମିଗଲେଣି। ଆଉ ଯିଏ ଲୁହାରେ ଚେୟାର କରିବାକୁ ଥିବ କି ସଫା କରିବାର ଥିବ, ଷ୍ଟିଲ୍ର ହଉ କିମ୍ବା କାଠର ହଉ, ସେଇଠୁ ସେ ତାର ମାଇଣ୍ଡ ଚେଞ୍ଜ କରିକି ବେତ କିଣିବା ପାଇଁ ମାଇଣ୍ଡ ଆଣିବାର କେତେଟା ନଜର ରହିଛି ବା ଆପଣ ଦେଖିଛନ୍ତି? ଏଇଟା ଗୋଟେ ଲୋକଙ୍କୁ ଫାଇଦା ହେଉଛି କ'ଣ କି, ଏତେ ଡିଜାଇନ୍ ଜିନିଷ କୌଣସି କାଠରେ ବି ହେଇପାରିବ ନାହିଁ, ବେତଟା ବହୁତ ଡିଜାଇନ୍ ଜିନିଷ, ନାଇଁ କୌଣସି ଡିଜାଇନ୍ ହେଇପାରିବନି, ଏତେ ବେତଟା ଯେତିକି ଡିଜାଇନ୍ ହେଉଛି ଯେତେ ଆଟ୍ରାକ୍ସନ୍ ରହୁଛି ଅନ୍ୟରେ ହେଇପାରିନି। ଆଉ ଦ୍ୱିତୀୟ ଜିନିଷ ଏଇଟା ହେଉଛି ହାଲକା, ଲୁହା ଜିନିଷ କାଠ ଜିନିଷ ଅପେକ୍ଷା ବହୁତ ହାଲକା, ଯେଉଁଠି ଆପଣ ୟୁଜ୍ କରିବେ, ଡିଜାଇନ୍ ଜିନିଷ କୌଣସି କାଠରେ ବି ହେଇପାରିବ ନାହିଁ, ବେତଟା ବହୁତ ଡିଜାଇନ୍ ଜିନିଷ, ନାଇଁ କୌଣସି ଡିଜାଇନ୍ ହେଇପାରିବନି, ଏତେ ବେତଟା ଯେତିକି ଡିଜାଇନ୍ ହେଉଛି ଯେତେ ଆଟ୍ରାକ୍ସନ୍ ରହୁଛି ଅନ୍ୟରେ ହେଇପାରିନି।
ଆଉ ଦ୍ୱିତୀୟ ଜିନିଷ ଏଇଟା ହେଉଛି ହାଲକା ଲୁହା ଜିନିଷ କାଠ ଜିନିଷ ଅପେକ୍ଷା ବହୁତ ହାଲକା ଯେଉଁଠି ଆପଣ ୟୁଜ୍ କରିପାରିବେ ଆଉ ଏନି ଆଇଟମ୍ ହେଇପାରିବ ବେତରେ କୌଣସି ଜିନିଷ ନାହିଁ ଯେ ବେତରେ ହେଇପାରିବନି ବୋଲି ସବୁ ଜିନିଷ ହେଇପାରିବ ପୁଣି ମରାମତି ହେଲେ ଧରିନିଅନ୍ତୁ ଆପଣଙ୍କର 5-10 ବର୍ଷ ଗଲା କି 7 ବର୍ଷ ଗଲା ତାପରେ ଆଉ ଥରେ ମରାମତି ହେଲା ପରେ ଆଉ ଥରେ 3-4 ବର୍ଷ ଯିବ ମରାମତି ହେଇପାରିବ।